ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି, ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ ସେତେବେଳେ ସେ ଏଇଭଳି ବ୍ଲାକମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି ତାହା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ସମ୍ପାଦକୀୟ ଆଳରେ ଯଦି ଆପଣ ନିଜ ଦଳକୁ ସମାଲୋଚନା କରିବେ, ଦଳର ନୀତିକୁ ସମାଲୋଚନା କରିବେ, ନେତାକୁ ପରୋକ୍ଷରେ ସମାଲୋଚନା କରିବେ, ତାକୁ ବ୍ଲାକମେଲିଂ କୁହାଯିବ। ଅରୁଣ, ଅତନୁ, ପ୍ରତାପ ଅଭିଯୋଗ ସମାନ, ନେତା ଅଲଗା, ବଢୁଛି ସୌମ୍ୟ ଓ ସରକାରୀ ଦଳର ବିବାଦ। ବିଜେଡି ଉପରେ ଭାରି ପଡ଼ିଲେଣି ସୌମ୍ୟ, କାହିଁକି ବହିଷ୍କାର କରିବାକୁ ଡରୁଛି ବିଜେଡି? ବିଜେଡି ତଣ୍ଟିରେ ସୌମ୍ୟ କଣ୍ଟା ନା କାଢୁଛି ନା ଢୋକି ପାରୁଛି। ବିଜେଡି ନେତା ଓ ମନ୍ତ୍ରୀ ଦଳରେ ରହି ଏମିତି କହିବା ଉଚିତ ନୁହେଁ କହୁଥିବା ବେଳେ ପ୍ରକୃତ ପ୍ରସଙ୍ଗରେ ମୁହଁଚୁ। ସମ୍ପାଦକୀୟରେ ଅସହାୟ ରାଜନେତା ପ୍ରସଙ୍ଗରେ ଦଳୀୟ ନେତାଙ୍କ ମୁହଁରେ ତାଲା। ଅରୁଣ, ଅତନୁଙ୍କ ପରେ ପ୍ରତାପକୁ ସୌମ୍ୟଙ୍କ କଡ଼ା ଜବାବ। ଯାହା ବି ଲେଖିଛି, ଯାହା ବି କହୁଛି, ଦଳ ପାଇଁ କିଛି କ୍ଷତି ହେବନି। ରାଜାଘର ଲୋକ ସବୁବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ଯଦି ତାଙ୍କର କିଛି କହିବାର ଅଛି ଦଳରୁ ବାହାରି ଯାଇକି ବାହାରୁ କୁହନ୍ତୁ। ଦଳ ଭିତରେ ଥାଇକି ଦଳ ନେତୃତ୍ୱ ବା ଦଳର ଆଲୋଚିତ ବା ଚର୍ଚ୍ଚିତ ଜିନିଷ ଉପରେ ସମାଲୋଚନା କରିବା ଏବଂ ସରକାରଙ୍କୁ ଇଙ୍ଗିତ କରିବା ଏଇଟା ବିଲକୁଲ ସମୀଚୀନ ନୁହେଁ। ନିଶ୍ଚିନ୍ତ ଭାବରେ ଅନୁଶାସନ ଭଙ୍ଗ କରୁଛି ବା ଡିସିପ୍ଲିନ୍ ପାର୍ଟିର ଭଙ୍ଗ କରୁଛି। ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି ସେଇଟା ମୁଁ ବୁଝିପାରୁନି। ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି, ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି ତାକୁ ଫୋରମ୍ ଭିତରେ ଉଠାଇବା ଦରକାର। ନା ଆପଣ ତାକୁ ମାନୁନାହାନ୍ତି ବା ଇଏ ଜିନିଷ ବିଷୟରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ। ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସ୍ଟିକୁ ତୃତୀୟ ମହଲାରୁ ଚଲାଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହୋଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS ଅଫିସର ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ସମ୍ପାଦକୀୟରେ ଆପଣ ସେଇ ସରକାର ଯେଉଁ ଦଳରେ ଆପଣ ଅଛନ୍ତି ସେଇଟାକୁ ସମାଲୋଚନା କରିବେ, ତାହେଲେ ଆପଣ କ'ଣ ସମ୍ପାଦକୀୟ କଥା କହୁଛନ୍ତି ନା ବିଧାୟକ କଥା କହୁଛନ୍ତି? ଏଇଠି ସମ୍ପାଦକୀୟ ତାକୁ ଉଠାଇଲା। ଯଦି ସମ୍ପାଦକୀୟ କଥା ଆପଣ କହିବେ ତାହେଲେ ଦଳ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର। ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଥି ସେଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ। ଉଭୟ ଅରୁଣ, ଅତନୁ, ପ୍ରତାପକୁ ଜବାବ ଦେଇ କହିଛନ୍ତି ଦୁଇ ଦିନ ଧରି ବ୍ଲାକମେଲ୍ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଉଛି। ମୁଁ ବୁଝେ ବ୍ଲାକମେଲ୍ ଶବ୍ଦର ଅର୍ଥ ହେଉଛି ଯାହାର କିଛି ଲୁଚାଇବାକୁ ଥିବ ବା ଡରିବାକୁ ଥିବ ବା ଦୁର୍ବଳତା ଥିବ ସେ ହିଁ ବ୍ଲାକମେଲ୍ ହୁଏ। ମୁଁ ତ ଦଳର କି ସେ ବ୍ୟକ୍ତିମାନଙ୍କର ତ କୌଣସି ଦୁର୍ବଳତା ଜାଣିନାହିଁ, ସେଥିପାଇଁ ତାଙ୍କୁ ବ୍ଲାକମେଲ୍ କରିବି। ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ୍ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟେ ଅସ୍ଥିରତାର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ନେଲା। ୟା ଦେହରେ କୋଉଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟଙ୍କର କ'ଣ ସେଥିରେ ଅସୁବିଧା ହେଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି, ଲୋକ କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓହ୍ଲଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଏଭଳିଆ କେବେ ହେଇନାହିଁ, ତ ବହୁତ ଲୋକଙ୍କୁ ଏଇଟା ନୂଆ ଲାଗୁଛି। ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଲା ପରେ ଇଏ ଜିନିଷର ଅବସାନ ଘଟିବା କଥା, କିନ୍ତୁ ନା, ଯେଉଁ ଜିନିଷଟା ହେଇନି ତାକୁ ଆପଣ ଆଲୋଚନା କରି ଚାଲୁଛନ୍ତି, ତା ମାନେ କ'ଣ? ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠାଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ଶିବଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ଶିବଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟିଏ ଅପମାନଜନକ କଥା ନୁହେଁ କି? ସାଧାରଣ ନେତାଙ୍କ ପାଇଁ ମୁଁ ତ ସେଇ କଥା କହିଛି, ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ସାହାଯ୍ୟ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣେ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡିକୁ ଆହ୍ୱାନ ଦେଇଛନ୍ତି ସୌମ୍ୟ, କହିଛନ୍ତି ମୁଁ କାହିଁକି ଦଳ ଛାଡ଼ିବି ତାଙ୍କର ଯଦି ନିଲମ୍ବନ କରିବାର ଅଛି।
ସେ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ। ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ।